କରୋନାରେ କୁନି ବାଲ୍ମିକୀ ବୟସ ମାତ୍ର 8 ବର୍ଷ, କିନ୍ତୁ କାମ ବଡ଼ ବଡ଼। ଏତେ କମ୍ ବୟସରେ ରାମାୟଣ ଲେଖି ଦେଶର ସବୁଠାରୁ କୁନି ଲେଖିକା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଇଶିତା ଆଚାରୀ। କରୋନା ମହାମାରୀକୁ ରୋକିବା ପାଇଁ ସାରା ଦେଶରେ ଜାରି ରହିଥିବା ଲକ୍ଡାଉନ୍ ସମୟରେ ବିଦ୍ୟାଳୟ ଛୁଟି ରହିଥିଲା। ଏହି ସମୟରେ ଟେଲିଭିଜନ ପରଦାରେ ପ୍ରସାରିତ ରାମାୟଣକୁ ନିୟମିତ ଭାବରେ ଇଶିତା ଦେଖି ଏହାକୁ ନିଜର ଖାତାରେ ଲେଖିବା ଆରମ୍ଭ କରିଦେଇଥିଲେ। ଏହାରି ମଧ୍ୟରେ ନିୟମିତ ଭାବରେ ରାମନନ୍ଦ ସାଗରଙ୍କ ରାମାୟଣକୁ ଦେଖିବା ପରେ ସେ ଇଂରାଜୀ ଭାଷାରେ ମାତ୍ର 57 ପୃଷ୍ଠାରେ ରାମାୟଣକୁ 22 ଦିନରେ ଲେଖିଛନ୍ତି। ଆଉ ଶେଷରେ ଦେଶର ସବୁଠାରୁ ଛୋଟ ଲେଖିକା ଭାବରେ ରାମାୟଣ ଲେଖିବା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ର ଅଧିକାରୀ ହୋଇପାରିଛନ୍ତି ଇଶିତା। ଡ୍ୟୁରିଂ ଦିସ୍ ଲକ୍ଡାଉନ୍ ପିରିୟଡ୍ ଆଇ ୱାଜ୍ ୱାଚିଂ ରାମାନନ୍ଦ ସାଗର୍ସ୍ ରାମାୟଣ ଆଣ୍ଡ୍ ଇନ୍ସପାୟର୍ଡ ଟୁ ରାଇଟ୍ ଅଫ୍ ମାଇ ଓନ୍। ଆଇ ଷ୍ଟାର୍ଟେଡ୍ ରାଇଟିଂ ରାମାୟଣ ଇନ୍ ମେ 2020 ଆଣ୍ଡ୍ କମ୍ପ୍ଲିଟେଡ୍ ଇଟ୍ ୱିଥିନ୍ 22 ଡେଜ୍। ମାଇ ପ୍ୟାରେଣ୍ଟସ୍ ଆଣ୍ଡ୍ ମାଇ ଫ୍ୟାମିଲି ୱେର୍ ଭେରି ହାପି ଆବାଉଟ୍ ଇଟ୍। And they encourage me a lot. I am very happy that I have created a record in India Book of Records as youngest to write Ramayana। চেন্নাই ৰ এন এস মেমোৰিয়াল স্কুলৰে তৃতীয় শ্ৰেণীৰে অধ্যয়ন কৰন্তি ইশিতা। নিজ বাপা মাংক সহ সে প্ৰতিদিন টিভিৰে ৰামায়ণ দেখন্তি। পৰে খাতাৰে ইংৰাজীৰে সবু লেখি যান্তি। ঝিয় প্ৰতিদিন কোন লেখি পকাউচি বাপা মাতাকু চেক কৰিছিলে। সেতেবেলকু ইশিতা ৰামায়ণৰ বহু ভাগ লেখি সাৰিছিলা। তুলসী দুই পত্ৰৰু বাছিবা ভলি ইশিতাৰ প্ৰতিভা ফুটি উঠিছিলা। তাঁকৰ এভলি কাৰ্যকু নে বেছ খুছি পৰিবাৰ বৰ্গ। ଇଶିତାଙ୍କ ବାପା ସଞ୍ଜିତ ଆଚାରୀ ବ୍ରହ୍ମପୁର ଉପକଣ୍ଠର ମୂଳ ବାସିନ୍ଦା ହୋଇଥିବା ବେଳେ ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ ନିଯୁକ୍ତ ଥିବାରୁ ସେଠାରେ ରହୁଛନ୍ତି। ହେଲେ ଝିଅର ଏଭଳି ଉଦ୍ୟମକୁ ନେଇ ବାପା ମା ବେଶ ଖୁସି ପ୍ରକାଶ କରିଛନ୍ତି। ଇଶିତାର ଏଇ ଆଚିଭମେଣ୍ଟ ପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଏଇ ଯେଉଁ ଲକଡାଉନ ପିରିୟଡରେ ଡିଡି ନ୍ୟାସନାଲ ରାମାୟଣ ଷ୍ଟାର୍ଟ ହେବା ପରେ ସେ ସବୁବେଳେ ରାମାୟଣ ଦେଖେ, ଆଉ ରାମାୟଣରେ ତାର ଭାରି ଇଣ୍ଟରେଷ୍ଟ। ସେ ରାମାୟଣର ସବୁ କ୍ୟାରେକ୍ଟର ଉପରେ ଆମକୁ କ୍ୱେଶ୍ଚିନ୍ ପଚାରେ, ଆଉ ଡେଲି ସିଏ ରାମାୟଣ ସରିଲା ପରେ ସେ ନିଜେ ତା ଓନ୍ ୱାର୍ଡ଼ରେ ରାମାୟଣ ଲେଖିବା ଷ୍ଟାର୍ଟ କଲା। ଇନିସିଆଲି ମାନେ ଏତେ ଆମେ ତା ଉପରେ କନ୍ସନ୍ଟ୍ରେଟ୍ କରୁନଥିଲୁ। ସେ ପ୍ରାୟ 3 ସପ୍ତାହ ଭିତରେ ତା ରାମାୟଣ କମ୍ପ୍ଲିଟ୍ କଲା। ତାପରେ ମୁଁ ଭାବିଲି କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ। ତାପରେ ଆମେ ତାର ଆପ୍ଲିକେସନ୍ ପ୍ରୋସେସ୍ କଲୁ, ଆଉ ସେ ତାଙ୍କ ଭେରିଫିକେସନ୍ ସରିଲା ପରେ ପିଲାଟି ଦିନରୁ ନିଜର ପାଠ ପଢା ସହିତ ଚିତ୍ର କରିବା ଓ କାହାଣୀ ଲେଖିବାରେ ନିଜର ରୁଚି ରଖନ୍ତି ଇଶିତା। ତେବେ ଆଜିର ଯୁଗରେ ପିଲାଙ୍କର ପୌରାଣିକ କଥା ଓ ଇତିହାସ ଉପରୁ ବିଶ୍ୱାସ ଉଠିଯାଉଥିବା ବେଳେ ଇଶିତାଙ୍କର ଏହି କାର୍ଯ୍ୟ ଅନେକଙ୍କ ପାଇଁ ପ୍ରେରଣା ପାଲଟିବ ତ ନିଶ୍ଚୟ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।